ଦୀପ ତେଜରେ ଯେଉଁମାନେ ପଇସା ଦେବେ, ମୁଁ କଣ୍ଟ୍ରାକ୍ଟର ନୁହଁ କି ଇଞ୍ଜିନିୟର ନଥିଲି, ଟୋଟାଲ ଦୀପ ପାଖକୁ ଆପଣ ଯାଇନାହାନ୍ତି? ଦୀପ ପାଖକୁ ଆମେ ଯାଇନୁ, ତେଜିବା ତ ଦୂରର କଥା, ତେଜିବା ଦୂର କଥା। ଉପକଳବର ସମୟରେ ଆପଣଙ୍କ ନାଁରେ ଅଭିଯୋଗ ଆସେ ଯେ ଯେଉଁ ଅର୍ଥ ଆସିଥିଲା ସେ ଅର୍ଥକୁ ଆପଣ ଠିକ୍ ଭାବରେ ବିନିଯୋଗ କରିନଥିଲେ, ତା ଦେହରେ ଅନିୟମିତତା ହେଇଥିଲା, ଏଇଟା ଗୋଟେ ଭୁଲ ଜିନିଷ। ମୁଁ ଥିଲି ନବକଳବର ଯେଉଁ ଭିତ୍ତିଭୂମି ଯେଉଁ ଉନ୍ନୟନ କମିଟିର ମୁଁ ଅଧ୍ୟକ୍ଷ ଥିଲି, ଏବଂ ଆମର ତା ସାଙ୍ଗେ ମେମ୍ବର ଥିଲେ, କୋ ଅଧ୍ୟକ୍ଷ ଥିଲେ ରେଭିନ୍ୟୁ ଡିଭିଜନାଲ କମିଶନର, ଆଡ଼ିସି ଏବଂ ଜିଲ୍ଲାପାଳ। ତେଣୁ ଏଥିରେ ଆମର କାମ ଥିଲା କେମିତି ଦେଖିବା ସମ୍ପୃକ୍ତ କେଉଁ ବିଭାଗ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତା ବିଭାଗର କାମ କରୁଥିଲା, ପଇସା ସେମାନଙ୍କ ପାଖକୁ ଆସିଲା, ସେମାନେ ଜାଣିଥିବେ ତାଙ୍କର ଖର୍ଚ୍ଚ ଖର୍ଚ୍ଚ କରୁଛନ୍ତି। କହୁଛନ୍ତି ଯେ ଆପଣ କେବଳ କ୍ୱାଲିଟି ଦେଖୁଥିଲେ କାମ ସମୟରେ ସାରିବା ପାଇଁ, ଆମ ମୁଖ୍ୟ ଥିଲା। କିନ୍ତୁ କଥାରେ ଅଛି ଦୀପ ତେଜିଲେ ହାତ ଚିକଣ ହୁଏ, ଦୀପ ତେଜିବେ ଯେଉଁମାନେ ପଇସା ଦେବେ, ମୁଁ କଣ୍ଟ୍ରାକ୍ଟର ନୁହଁ କି ଇଞ୍ଜିନିୟର ନଥିଲି, ଟୋଟାଲ ଦୀପ ପାଖକୁ ଆପଣ ଯାଇନାହାନ୍ତି, ଦୀପ ପାଖକୁ ଆମେ ଯାଇନୁ, ତେଜିବା ତ ଦୂରର କଥା, ତେଜିବା ଦୂର କଥା।